ଦୀର୍ଘାୟୁ ହୁଅନ୍ତୁ, ନିରୋଗୀ ରୁହନ୍ତୁ, ନିରନ୍ତର ଦେଶର ସେବା କରନ୍ତୁ, କାରଣ ମୋଦି ଥିଲେ ସବୁ ସମ୍ଭବ। ଦେଖନ୍ତୁ, ମୁଁ ଭାବୁଛି ବୋଧେ ଏଭଳି ଯୋଜନା ଭାରତବର୍ଷରେ କୋଉଠି ନଥିବ କି ପରିବାରରେ ଯେତେ ଜଣ ସଦସ୍ୟ ଆସୁଥିବେ ହିତାଧିକାରୀରେ ସମସ୍ତେ ପାଇବେ, ଏବଂ କୋଟିଏରୁ ଉର୍ଦ୍ଧ ଦୁଇ ମାସ ଭିତରେ ଗୋଟେ ଯୋଜନା ଭିତରେ ଯୋଡ଼ି ହେବେ। ଦୀର୍ଘାୟୁ ହୁଅନ୍ତୁ, ନିରୋଗୀ ରୁହନ୍ତୁ, ନିରନ୍ତର ଦେଶର ସେବା କରନ୍ତୁ, କାରଣ ମୋଦି ଥିଲେ ସବୁ ସମ୍ଭବ। ଦେଖନ୍ତୁ, ମୁଁ ଭାବୁଛି ବୋଧେ ଏଭଳି ଯୋଜନା ଭାରତବର୍ଷରେ କୋଉଠି ନଥିବ କି ପରିବାରରେ ଯେତେ ଜଣ ସଦସ୍ୟ ଆସୁଥିବେ ହିତାଧିକାରୀରେ ସମସ୍ତେ ପାଇବେ, ଏବଂ କୋଟିଏରୁ ଉର୍ଦ୍ଧ ଦୁଇ ମାସ ଭିତରେ ଗୋଟେ ଯୋଜନା ଭିତରେ ଯୋଡ଼ି ହେବେ।